चुमकी से तो पानी रे बुड़ी बनाई ଆସିବାକୁ ଯାଉଛି ଆଉ ଏକ ନୂଆ ମୁଭି ଯାହାର ନାଁ ରଖାଯାଇଛି ଚୁମ୍କି ସେ ତ ପାଣିରେ ବୁଡ଼ିବ ନାଇକି। ଏହି ମୁଭିରେ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଶ୍ରିୟାନ୍ ଆଣ୍ଡ ଉପାସନାକୁ। ତ ଏହି ମୁଭିରେ ଏକ ଆଇଟମ୍ ସଙ୍ଗରେ ସ୍ୱରାଜ ଆଣ୍ଡ ଭୂମିକାକୁ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଏହି ମୁଭିରେ ଏକ ନୂଆ ଧାରଣା ସହିତ ନୂଆ ସ୍କ୍ରିପ୍ଟ ଡବିଂ କରାଯାଇଛି ଏବଂ ଏକ ନୂଆ ଅନ୍ଦାଜରେ ଆପଣ ଏହି ଓଡ଼ିଆ ମୁଭିକୁ ଦେଖିବେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ପରିମାଣରେ ଏକ୍ସାଇଟେଡ୍ ଅଛନ୍ତି? ଏହି ମୁଭିରେ ଏକ ଭିନ୍ନ ଧାରଣାର ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, ଯେମିତିକି ଆପଣ ତେଲୁଗୁ ସିନେମାରେ ଦେଖିବାକୁ ପାଉଛନ୍ତି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମର ଏଭ୍ରିଥିଙ୍ଗ ଟୁ ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।